नमस्कार ओडिशा प्राइम बुलेटिन को स्वागत करुछी मु बापी खबर आरंभ करबा हले ता पूर्व नजर पकाइ नेबा आजर टॉप हेडलाइन छपरे 73 वर्ष रे पाद देले नवीन सांप्रतिक राजनीति रे नवीन हेउछंती जने विरल राजनेता नवीन को जन्मदिन रे शुभेच्छा रे सुटुछी छुओ भद्रक जिला बंत ब्लॉक रे अभावनीय घटना विषाक्त सापर चटरे गला निरीह शिशुर जीवन एने परिवार रे शोक करछे जौतुक जुईरे अनिता कलिकतारे हत्या केन्द्रापड़े जबत है सब अधिक जौतुक दाबी करी स्त्री को मारा स्वामी मलकानगिरी जिला माथिल निकटे बस दुर्घटना भारसाम उलेटी पड़ा बस 30 अधिक गुरुतर दशहरारे पर्दा को आसिला दुई दुईट फिल्म अनुभव अभिनीत प्रेम कुमार को टक्कर देव बाबूसान अभिनीत श्रीमन सुरदास सेपटे ग्रांड प्रीमियर शो रे हजार हजार दर्शकों भिड़ एवं संपूर्ण खबर आज मुख्यमंत्री नवीन पटनायक जन्मदिन 73 वर्ष बयस पाद थापी नवीन पटनायक हेले तितली बात्या और यहाँ होता बनार गंजाम गजपति और रायगढ़ जिले में व्यापक क्षयति होती जन्मदिन पाले ना नवीन पटनायक प्रतिवर्ष नवीन निवास रे मुख्यमंत्री को जन्मदिन शुभेच्छा जनवाक बेस भिड़ जमी थाए चलित बर्ष शुभेच्छा जनवाक कहीं नजापी नवीन निवास पक्षर मंत्री विधायक अफिसर मान को कहुई तेज जन्मदिन अवसर में जाना नवीन बाबू राजनीति को किपर प्रवेश करते आज हूँ मुख्यमंत्री नवीन पटनायक जन्मदिन 73 वर्ष बयस पाद थापी नवीन पटनायक तेरे सांप्रतिक राजनीति में ओडिशार मुख्यमंत्री नवीन पटनायक होती जड़े विरल राजनेता कारण तांकर सरल जीवनशैली अनेक राजनेता ठारु नियारा करिछि पोशाक पत्र कहिले धला कुर्ता पायजामा हवाई किंबा कोल्हापुर चप्पल ऑफिस हेउ कि बासभवन सबुटी साधारण आसबाबपत्र एहा ही होछि मुख्यमंत्री नवीन पटनायक विशेषत्व केवल सेतिकि नुहे प्रशासनिक दक्षता तीक्ष्ण दूरदृष्टि जनहितकर योजना जोगु अनेक थर जातीय गणमाध्यम रे हेडलाइन्स पलटिछन्ति नवीन पटनायक नंबर वन मुख्यमंत्री आदर्श मुख्यमंत्री और श्रेष्ठ प्रशासक भाव सम्मानित निकटे इंडिया टुडे सर्वे कौच्छ चारिथर क्रमगत मुख्यमंत्री आसन में बसी भी लोकप्रियतार देशर नंबर वन मुख्यमंत्री होती नवीन पटनायक 1997 मसीह लोकप्रिय जननायक विजु पटनायक देहांत होता नेतृत्व में सृष्टि होता शून्यता हेले घड़ीसंधि मुहूर्त में राजनीति में प्रवेश करते नवीन पटनायक 1999 महाबात्यार विभीषिका पर राज्यर मेरुदंड भांगी जाता से राजनीतिक अस्थिरता और विपर्यस्त आर्थिक अवस्था एक अभावन परिस्थिति सृष्टि होता ओडिशावासी आगे एकम्र विकल्प था नवीन बाबू नेतृत्व में गढ़ा होता आंचलिक दल विजु जनता दल निर्वाचन में नवीन आस्था प्रकट कर राज्यवासी 2000 मसीह बीजेडी क्षमता को आसीला और मुख्यमंत्री भाव शपथ नहीं नवीन पटनायक आउ एहा ओडिशा राजनीति रे टर्निंग पॉइंट नवीन अनुभव करथिले जे समाजर अवहेलित वर्गक उन्नति नहले राज्यर सामग्रिक विकास असंभव गरीब आदिवासी महिला वृद्ध वृद्धा छात्र युवक आनी अभिनव योजना सेपटे रास्ताघाट गमनागमन नदी में सेतु और भित्तिभूमि विकास उपरे गुरुत्व परवर्ती निर्वाचन मध्यरे नवीन पुणिथरे उजाड़ी होता सज्जन समर्थन 2004 द्वितीय थरपाई मुख्यमंत्री होते नवीन 2009 निर्वाचन में बीजेपी हाथ छाड़ी एकाकी निर्वाचन मैदान को ओल्लैला बीजेडी नवीन नेतृत्व प्रति तृतीय थरपाई ओडिशावासी समर्थन जनाते तृतीय पाली में नवीन योजना लोकाकृत होता 2014 क्रमगत चतुर्थ थर मुख्यमंत्री आसन में बसते नवीन केन्द्र सरकार खाद्य सुरक्षा आईन बहु पूर्व गरीब लोकों पर टंकिया चाउल योजना करते हैं नवीन पटनायक गरीबों पर खाद्य सुरक्षा को सुनिश्चित करने टंकिया चाउल थी परिकल्पना निकट में निजस्व खाद्य सुरक्षा योजना कर पुणी थे उदाहरण सृष्टि कर नवीन पटनायक से सहरांचल में 5 टंकिया आहार योजना कर से अन्न उदाहरण पलटिंट केवल खाद्य सुरक्षा योजना नहीं स्वास्थ्य सेवा क्षेत्र में नवीन नहीं ऐतिहासिक पदक्षेप गरीबों मागणा स्वास्थ्य सेवा जगै देवाई विजु स्वास्थ्य कल्याण योजना एक जुगांतकारी निष्पत्ति गुरुसेतु निर्माण कर विच्छिन्न अंचलवासी वर्ष वर्षर स्वप्न को साकार करिछन्ति मिशन शक्ति जरिया महिला स्वावलंबी करिबा ममता योजन माओ शिशु को सुरक्षा सुनिश्चित करिबा दूरदृष्टि परिचय जंगल जमी और जंगलजात जिनिष आदिवासी को अधिकार दिया जाइछि
जागा योजनारे बस्ती बासिंदा को मिली जमी अधिकार गरीब मेधावी छात्रों पर वृत्ति युवक तालीम दे आत्मनिर्भरशील करिवारे तांकर भूमिका अतुलनीय ओडिशा को देशर क्रीड़ा राजधानी करने नवीन जहाँ कर राज्य स्वर्णिम इतिहास गोटे अपसरा फर्द हो रही उद्यम कलिंग स्टेडियम होगी हॉकी वर्ल्ड कप जहाँ विश्व क्रीड़ा मानचित्र ओडिशा को एक स्वतंत्र स्थान देती भारतीय हॉकी दल ओडिशा लिखि जर्सी पिंधि ओडिया को ओह्लैला बेले साढ़े चार कोटी ओडियां गर्व अनुभव कर नवीन एवं पुणी एक परीक्षार सम्मुखीन होसंता साधारण निर्वाचन में पुणि थे लोकप्रियतार टेस्ट ब्यूरो रिपोर्ट हेडलाइंस ओडिशा। केन्द्रापड़े अभावनीय घटना जौतुक जुईरे जलीगले अनिता केन्द्रापड़ा जिला निकिराय थाना पुलिस आबुड़े पड़ी अनितांकर अभियुक्त स्वामी स्मृतिरंजन अनितांकर शबकु श्मशान को नेवा बाटे पुलिस करिछि नाकाबंदी शबक व्यवच्छेद पठाइवा सह स्त्री को हत्या करथिबा अभियोग रे स्वामी स्मृतिरंजन को गिरफ्त करिछि पुलिस आगौछि समाज शिक्षित हेउछन्ती लोके किंतु होइ परुनी सामाजिक कुसंस्कार जौतुक विरोध में सरकार अनेक आईन प्रणयन करते आम समाज दूर हो पारे क्योंकि जौतुक नववधु शाशु नणंद निर्यातना सही नपारी जीवन हारुची तो क्योंकि पिला छुआर माँ हेपर वधु हत्या होतीदिन गणमाध्यम पृष्ठा मंडन करने लगी जौतुक व्याधिर करुण कहानी आज ये करुण कहानी आउ एक फर्द जोड़ी हो जाए केन्द्रापड़ा जिला निकिराई थाना अंतर्गत इटीपुर गाँवर बहु अनिता जौतुक निर्यातनार शिकार होती अनिता को स्वामी स्मृतिरंजन बेहरा कलिकतार मारिदे शब को लुचाई निज गाँ को नहीं आसी पोड़ देवा उद्यम करनीता भाई अभियोग को आधार कर पुलिस शब को जबत करने सहित अभियुक्त स्वामी स्मृतिरंजन को गिरफ्त कर केन्द्रापड़ा जिला नीलिकणा कानपुर गाँव मधुसूदन प्रधान झी अनिता सात वर्ष ते निकिराई थाना अंतर्गत इटीपुर गाँव सुरेन्द्र बेहरा पुअर रश्मि रंजन को प्रेम बहुत करते सुरेन्द्र परिवार यह प्रेम बहुत को ग्रहण करवाहर दुई वर्ष पर उभय परिवार संपर्क आस्ते आस्ते सुधुरी बहुत समय अनिता किसी जौतुक आनी नवर आरंभ हो जाता जौतुक निर्यातना शाशु घर लगे अनिता को बाध्य करते खट पलंग सोफासेट आदि जौतुक आने को प्रेम बहुत करनीता बापा पाखे सब दाबी करने को साहस कर ना बाप घर को जौतुक मुह खोली पार ना स्वामी श्वशुर निकट में उत्तर भी दे पार्ला इतिम्य स्वामी रश्मि रंजन अनिता कलिकता नहीं जाते रश्मि रंजन कलिकतार बेलूरी घाट में पानी पाइप मिस्त्री भाव में काम करुला भलि चलूला संसार है अनिता पिछा छाड़ ना जौतुक राक्षस शाशु घर ठार दूर रही है खट पलंग और सोफा सेट्रे गंजा मानसिक भारक्रांत करुला अनिता हठात गतका अनिता बाप घर को रश्मि रंजन खबर देला कि अनिता ज्वर में मृत्यु हो डाक्तखाना न नहीं घरे चिकित्सा करू करू तांकर मृत्यु होगला बोली कहुथिबा रश्मि रंजन सफे को ग्रहण कर पारे अनितार परिवार लोके कलिकतारे भौनी अनिता भिणई रश्मि रंजन हत्या कर गांव को नहीं पोड़ी देवा उद्यम करुवा निकिराई थाना अभियोग करते अनिता भाई जन्मेंजय प्रधान श्मशान में शब पहुंचा आगु गत विलंबित राति में शब को अधाबाटू पुलिस फोर्स नहीं जबत करती निकिराई थाना आईआईसी गुणमणि नायक आईआईसी गुणमणि नायक कहते कलिकतार अनिता सन्देहजनक मृत्यु होदंत पर सबकि स्पष्ट हो तेरे साधारण चर्चा होदी अनिता ज्वर होता तेज डाक्तखाना चिकित्सा करना जाए घरे कहीं चिकित्सा कराला या छड़ा जदि अनिता अपमृत्यु घटला तेज निकटस्थ थाना अभियोग कराना जाए कि शब व्यवच्छेद कहीं करानी तरबरिया भाव में कलिकतार शबक एक बोले लुचे निज गाँव में पोड़देवा कहीं उद्यम करसबू प्रश्न उत्तर तदंत पर स्पष्ट हो केन्द्रापड़ा जिला मुख्य सरकारी डाक्तखाना शब व्यवच्छेद कर अभियुक्त रश्मि रंजन विरुद्ध में भारतीय पिंगल कोर्टर धारा 498 केस रुजुई कोर्ट चलाण कर गत 2011 मसीहा अगस्त मसरे अनिता राणी बेहरा नीलिकणा कानपुर ग्रामर मधुसूदन प्रधान झील बड़ झील अनिता राणी बेहरा इतिपुर ग्रामर सुरेन्द्र बेहरा को वैदिक मत बह करते दीट पिला सुरेन्द्र बेहरा तार हजबैंड से कालकाटे पानी पाइप काम करते सात मस स्त्री की नहीं कि पिला छुआ नहीं पाखे रखी थे किंतु गत काली स्त्री कौन सी कारण मृत्युवरण करिसंती डेडबडी सुरेन्द्रनाथ बेहरा कौन गाड़ी में धरिकी गाँव में आसी पहुँचती इन द मेन टाइम से झीर डिसीज्र भाई से आम को रिपोर्ट कले भौणी की तार भिणई एवं तार भौणीर शशुर घर लोक मैंने मिलमिशी अत्याचार करौतुक दाबी करडर कर कोलाहांडी जिला कोक्सरा ब्लक लड़गाँ में मारवाड़ी युव मंच पक्षर् महासमारोह अग्रसेन जयंती पालित होप्रेक्षी में गांवर महिला पुरुष शोभा बाहरी गांव परिक्रमा करते एक सुसज्जित गाड़ी में अग्रसेन प्रतिमूर्ति को स्थापन कर संकीर्तन घुमरा वाद्य
ଓ ଢୋଲ ନାଦର ତାଳେ ତାଳେ ରଥକୁ ପରିକ୍ରମା କରିଥିଲେ। ପରିକ୍ରମା ବେଳେ ମାରୱାଡ଼ି ସମାଜର ସମସ୍ତଙ୍କ ଘର ସମ୍ମୁଖରେ ସୁସଜ୍ଜିତ ଝୋଟି ଲେଖି ରଥକୁ ସ୍ୱାଗତ କରିବା ସହିତ ଅଗ୍ରେଶ୍ୱରଙ୍କ ପ୍ରତିମୂର୍ତ୍ତିକୁ ପୂଜା କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପରେ ରଥକୁ ଶ୍ରୀରାମ ମହମଦେବୀ ଧର୍ମସ୍ଥଳକୁ ନେଇ ସେଠାରେ ପ୍ରଦୀପ ପ୍ରଜ୍ୱଳନ କରି ଅଗ୍ରେଶ୍ୱରଙ୍କ ପ୍ରତିମୂର୍ତ୍ତିକୁ ପୂଜାର୍ଚ୍ଚନା କରିବା ସହ ଏକ ସଭାର ଆୟୋଜନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ପାଟଣାଗଡ଼ର ଉତ୍ତର ଦିଗରେ ସ୍ଥିତ ଭୈରବୀ ମନ୍ଦିରଠାରେ ଥିବା ମହାବିଦ୍ୟାପୀଠରେ ଗତ 10 ବର୍ଷ ହେଲା ସାଧକଗଣ ଗୁପ୍ତ ସାଧନା କରି ଆସୁଥିବାର ଦେଖିବାକୁ ମିଳିଛି। ସାଧକମାନେ ଚଳିତ ବର୍ଷ ମହାଳୟଠାରୁ ଆରମ୍ଭ କରି ନିଜ ସଂକଳ୍ପ ଅନୁଯାୟୀ ଆସନ୍ତା ବିଜୟା ଦଶମୀ ମଧ୍ୟରେ ଶେଷ କରି ସମର୍ପଣ କରିବେ। ଏହି ସାଧନାରେ ଲିପ୍ତ ଥିବା ସାଧକଗଣ କେବଳ ଦେବୀଙ୍କଠାରେ ଲାଗୁଥିବା ଭୋଗ ଅଂଶକୁ ହିଁ ଗ୍ରହଣ କରି ସାଧନା ସମ୍ପୂର୍ଣ୍ଣ କରିଥାନ୍ତି। ଏହି ସାଧନାଟି 10 ମହାବିଦ୍ୟାର ଶେଷ ପର୍ଯ୍ୟାୟରେ ମା କମଳା ଦେବୀଙ୍କ ଶେଷ ମହାବିଦ୍ୟା ଅଟେ। ଏହି ସାଧନାରେ ପୂଜାରୀ ଓଙ୍କାର ରଞ୍ଜନ ମିଶ୍ରଙ୍କ ସହିତ 4 ସାଧକ ଅର୍ଜୁନ ସିଂ ଦେବ, ପିଙ୍କୁ, ରାହା, ରୂପେଶ ଭୋଇ, ତ୍ରିଲୋଚନ ସାବର ସାଧନରତ ଥିବାବେଳେ ଗୁରୁ ନରସିଂହ ସ୍ୱାଇଁ ସାଧକମାନଙ୍କୁ ମାର୍ଗଦର୍ଶନ କରୁଛନ୍ତି। ଏହି ସାଧନାରେ ଲିପ୍ତ ଥିବା ସାଧକଗଣ ପଞ୍ଚଶକ୍ତି ନାମରେ ପରିଚିତ। ଏହାପରେ ପଞ୍ଚଶକ୍ତି ଦଳ ନବଦୁର୍ଗ ସାଧନା ଲକ୍ଷ୍ୟ ରଖିଛନ୍ତି। ସାଧନାରୁ ମିଳୁଥିବା ମାନସିକ ଶାନ୍ତି ଦୁନିଆକୁ ଅବଗତ କରାଇବା ହିଁ ପଞ୍ଚଶକ୍ତିର ମୂଳ ଲକ୍ଷ୍ୟ ବୋଲି ଜଣାପଡ଼ିଛି। ଦଶ ମହାବିଦ୍ୟା କରୁଛନ୍ତି ଏଇଟା ମାନେ ଶେଷ ଦେବୀ ଯେନ୍ଟାକି କମଳା ଏଇଟା ସାଧନା। ଏଇଟାର ଆଗରୁ 9 ଦେବୀ ଆମେ ସାଧନା କରିସାରିଲୁନ, ଆଉ ଏଇଟା 10 ମହାବିଦ୍ୟାର ମାନେ ଶେଷ ଦେବିଆ କମଳା। ଆଉ ସାଧକମାନେ ଏଇଟା ସମସ୍ତେ 10 ମହାବିଦ୍ୟା ସାଧକମାନେ ଆମେ ସ୍ୱୟଂ କମଳା, ଯେନ୍ଟା ଆମ 10 ମହାବିଦ୍ୟାର 10 ଦେବୀ, ଯାହାକୁ ଆମେ ଆମର ଅମାବାସ୍ୟା ଦିନ ପୂଜନ ଆରମ୍ଭ କରିଛୁ। ଆମେ 10 ଯାଏ ପୂଜନ ଚାଲବା। 10 ଦିନ କନ୍ୟା ପୂଜନ ଅଛି, ସେଥିରେ କନ୍ୟା ପୂଜନ ଆମେ ସମାପ୍ତ କରମୁ। ଏଇଟାକୁ କେତେ ବର୍ଷ ହେଲା ଲୋକଙ୍କ ଏଇଟା ପାଖାପାଖି ଆମର 10 ହେଲା କଣ୍ଟିନ୍ୟୁ ଚାଲିଛେ 10 ମହାବିଦ୍ୟାଟା। ଏଇଟା ଶେଷ ହେବା ପବିତ୍ର 10 ମହାବିଦ୍ୟା ସର୍ବା ଆମର। ବଲାଙ୍ଗୀରର ତୁସୁରାର ଇଷ୍ଟଦେବୀ ମା ସମଲେଇଙ୍କ ଯାତ୍ରା ପାଇଁ ଛତ୍ରଯାତ୍ରା ଅନୁଷ୍ଠିତ ହୋଇଛି। ପ୍ରଥମେ ମନ୍ଦିର ପୂଜକ ଗୋପାଳ ଭୋଇଙ୍କ ବାସଭବନରୁ ଛତ୍ର ପୂଜା କରାଯାଇ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ମନ୍ଦିରକୁ ଅଣାଯାଇଥିଲା। ପରେ ମନ୍ଦିରରେ 3 ଧରି ଚଣ୍ଡିପାଠ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ପୂଜକ ଭାବେ କୁଞ୍ଜବିହାରୀ ମିଶ୍ର ଦାୟିତ୍ୱ ତୁଲିଥିଲେ। ସେହିପରି ପୂଜାକର୍ତ୍ତା ଭାବେ ସଚ୍ଚିଦାନନ୍ଦ ଭୋଇ ସପତ୍ନୀଙ୍କ ଦାୟିତ୍ୱ ସମ୍ପାଦନ କରିଥିଲେ। ଏହି ପୂଜା ଅବସରରେ ମହାଳୟ ଦିନଠାରୁ ମା ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହି ଛତ୍ରଯାତ୍ରାରେ କମିଟିର ସଭାପତି ପ୍ରଭାସ ପ୍ରଧାନ, ରାଖଲ ସରଫ, ନିରୋଡ ଗଡତ୍ୟା, ଶିବ ବାଗ ପ୍ରମୁଖ ସମସ୍ତ ସଭ୍ୟ ସାମିଲ ଥିଲେ। ଜୟପାଟଣା ଅଞ୍ଚଳରେ ଅଧିଷ୍ଠାତ୍ରୀ ଦେବୀ ମା ଡକରା ଠାକୁରାଣୀଙ୍କ ଶାରଦୀୟ ପାର୍ବଣ ଅବସରରେ ତାଳଗୁଡ଼ ପୀଠରେ ଚଳଚଞ୍ଚଳ ହୋଇ ଉଠିଛି। ରାଜ୍ୟ ତଥା ରାଜ୍ୟ ବାହାର ଅଞ୍ଚଳମାନଙ୍କରେ ଶହ ଶହ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଛି ମାଙ୍କ ଦର୍ଶନ ଆଶୀର୍ବାଦ ପାଇଁ। 1700 ମସିହା ବେଳକୁ ଥୁଆମୂଳ ରାମପୁର ଅଞ୍ଚଳରେ ତେତଲପଡ଼ା ଗ୍ରାମ ବାଉଁଶ ବଣରେ ଦେବୀଙ୍କ ଆବିର୍ଭାବ ହେବା ସହିତ ତତ୍କାଳୀନ ଜମିଦାରଙ୍କ ସ୍ୱପ୍ନ ଦେଶ ହୋଇ ସ୍ୱପ୍ନ ମଧ୍ୟ ଜୟପାଟଣାଠାରେ ପ୍ରାୟ 9 ଦୂରରେ ଥିବା ବଣ ପର୍ବତ ପାର୍ବତ୍ୟ ଝରଣା ମଧ୍ୟସ୍ଥ ତାଳଗୁଡ଼ ଗ୍ରାମଠାରେ ସ୍ଥାପିତ ହୋଇଥିଲେ। ସେ ସମୟରେ ମା ବାଉଁଶ ବଣର ରାଣୀ ଡୋକରୀ ଦେବୀ ନାମରେ ପୂଜିତ ହୋଇ ଆସୁଥିବା ରାଜ ପରିବାର ତରଫରୁ ପ୍ରକାଶ ପାଏ। ବର୍ଷ ତମାମ ଛିନ୍ନ ମସ୍ତା ଭାବେ ପୂଜିତ ହୋଇ ଆସୁଥିବା ବେଳେ ଦଶହରା ପାର୍ବଣରେ ପ୍ରତିପଦାଠାରୁ ଅଷ୍ଟମୀ ତିଥି ପର୍ଯ୍ୟନ୍ତ ମସ୍ତକ ଲାଗି ସୁସଜ୍ଜିତ ବେସ୍ତରେ ସମସ୍ତଙ୍କୁ ଦର୍ଶନ ଦିଅନ୍ତି ମା ବଣଦେବୀ। ଯୋଗୁଁ ଆବାହନ କାଳରୁ ତନ୍ତ୍ରମନ୍ତ୍ର ଏବଂ ଗୁପ୍ତ ପୂଜାରେ ପୂଜିତ ହୋଇ ଆସୁଥିବା ବେଳେ ଏବେ ମଧ୍ୟ ବଳି ପ୍ରଥାର ପରମ୍ପରା ଚଳି ଆସୁଛି। ଅଷ୍ଟମୀ ତିଥିରେ ମାଙ୍କ ପୀଠରେ ମହାବଳି କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ପ୍ରଥମେ ସୋମବାର ଦିନ ପର୍ଯ୍ୟନ୍ତ ବନ୍ଦ ମନ୍ଦିର ମଧ୍ୟରେ ମା ଠାକୁରାଣୀ ରହିଥାନ୍ତି। ପରବର୍ତ୍ତୀ ମଙ୍ଗଳବାର ଦିନ ଦ୍ୱାର ଖୋଲାଯିବା ଦିନଠାରୁ ଛିନ୍ନ ମସ୍ତାର ଉପରେ ଦର୍ଶନ ଦିଅନ୍ତି। ମାଙ୍କ ମସ୍ତକ ନିର୍ମାଣ ନିମନ୍ତେ ସ୍ୱତନ୍ତ୍ର ଭାବେ ଗୋଟିଏ ପରିବାର ସଦସ୍ୟ ଏହି କାର୍ଯ୍ୟ ସମ୍ପାଦନ କରିଆସୁଥିବା ବେଳେ ପାରମ୍ପରିକ ଭାବେ ଜୟପାଟଣା ରାଜା ମାଙ୍କ ମସ୍ତକ ବସା କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଜୟପାଟଣା ରାଜ ପରିବାରର ଅଭିଷିକ୍ତ ରାଜା ବୀରପ୍ରତାପ ଦେଓଙ୍କ ଅନ୍ତେ ବର୍ତ୍ତମାନ ଜୟପାଟଣା ଯୁବରାଜ ରଘୁବୀର ପ୍ରତାପ ଦେଓ ମାଙ୍କ ଆବଶ୍ୟକ ନୀତି ନିଘଣ୍ଟ କରିଆସୁଥିଲେ ହିଁ। ରଘୁବୀର 7 ନାବାଳକ ହେତୁ ତାଙ୍କ ମାତା ସୋନମ ଦେଓ ପ୍ରତ୍ୟେକ କାର୍ଯ୍ୟ ନିଷ୍ଠା ଏବଂ ନୀତି ମୁତାବକ ସମ୍ପନ୍ନ କରିଆସୁଛନ୍ତି। ମା ଡୁଗରୀ ହେଉଛନ୍ତି ରାଜ ପରିବାରର ଇଷ୍ଟ ଦେବତା, ଆଉ ଯା ତା ସଙ୍ଗେ ସଙ୍ଗେ ଆମର ପୁରା ଏରିଆର ଜୟପାଟଣା ବ୍ଲକର ସମସ୍ତେ ତାଙ୍କୁ ଇଷ୍ଟ ଦେବୀ ହିସାବରେ ମାନନ୍ତି। ଏଇଟା ପ୍ରତିପଦା ଦିନଠୁ ପୂଜା ଆରମ୍ଭ ହୁଏ 10 ପର୍ଯ୍ୟନ୍ତ। ଷଷ୍ଠୀ ଦିନ ବୁଢ଼ା ରାଜାଙ୍କର ଆଗମନ ହୁଏ, ଆଉ ଅଷ୍ଟମୀ ଦିନ ମହାକାଳ ରାତ୍ରିରେ ମାଙ୍କର ପୂଜା। ଶହ ଶହ ବର୍ଷ ପୁରୁଣା ମନ୍ଦିର, ରାଜା ଶାସନକୁ ଏ ମନ୍ଦିର ତିଆରି ହୋଇଥିଲା, ଆଉ ମାଙ୍କ ପ୍ରତି ସମସ୍ତଙ୍କର ବିଶ୍ୱାସ, ବହୁତ ବିଶ୍ୱାସ ଅଛି ମାଙ୍କ ପ୍ରତି, ଆଉ ଆଜି ନୁହେଁ, ସମସ୍ତଙ୍କର ମନସ୍କାମନା ମା ପୂର୍ଣ୍ଣ କରି ଆସୁଛନ୍ତି। ବହୁତ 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 ଦିନରୁ ଯାହା ଯାହା ଇଚ୍ଛା ଅଛି ତାହା ମା ପୂରଣ କରିଛନ୍ତି। ଡକରି ବଳି ବୋଲି ତ କଳାହାଣ୍ଡି ବିଖ୍ୟାତ ଦେବୀ ଅଛନ୍ତି ପାଖେ। ଏଇଟା ପ୍ରତିପଦାଠୁ ଆରମ୍ଭ କରି ଅଷ୍ଟମୀ ତ ପୂଜା ହେସି। ଷଷ୍ଠୀ ଦିନେ ଆମେ ବୁଢ଼ା ରଜା ଯେନ୍ଟା ପୂର୍ବରୁ ଯେନ୍ ଧାରଣା ସେ ଆଗରେ ତାଙ୍କେ ବରି ଆନ୍ସୁଁ,
ତ ଆର ଦିନ ଆମର ଓଲଗୁନ ବୋଲିକିର ସେ ପାଖାପାଖି ଯେମିତି ଦେବୀ ଯାତ ସବୁ ଡକାଯାଇଛି, ତା ଆର ଦିନ ଅଷ୍ଟମୀରେ ପୂଜା ହେସି। ଆଗକୁ 2019 ନିର୍ବାଚନ ଆସୁଛି। ବିଗତ ବର୍ଷଗୁଡ଼ିକରେ ନାଲା ନିର୍ବାଚନ ମଣ୍ଡଳୀରେ ସ୍ଥାନୀୟ ବ୍ୟକ୍ତି ପ୍ରାର୍ଥୀତ୍ୱ ନ ହୋଇ ବାହାରୁ ଆସି ପ୍ରାର୍ଥୀ ହୋଇ ନିର୍ବାଚନ ବୈତରଣୀରେ ପାର ହୋଇସାରିଲା ପରେ ଉକ୍ତ ଅଞ୍ଚଳକୁ ଭୁଲି ଯାଉଛନ୍ତି, ଫଳରେ ନାଲା ନିର୍ବାଚନ ମଣ୍ଡଳୀର ବିକାଶ ଆଖିଦୃଷ୍ଟି ହୋଇପାରୁ ନାହିଁ ବୋଲି ସାଧାରଣରେ ମତ ପ୍ରକାଶ ପାଇଆସୁଛି। ଆଜି କଳାହାଣ୍ଡି ଜିଲ୍ଲା ନଲା ଛତିଗୁଡ଼ା ଶୈବପୀଠ ପରିସରରେ ନଲା ଜୋନ୍ର ନିର୍ବାଚିତ ପ୍ରତିନିଧି, ବହୁ ମାନ୍ୟମାନ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ ତଥା ସଚେତନ ନାଗରିକମାନଙ୍କର ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଆଲୋଚନା ଚକ୍ରରେ ଶ୍ରୀଯୁକ୍ତ କ୍ଷମା ସାଗର ରଣା ପ୍ରତିନିଧିତ୍ୱ କରିଥିଲେ। ଆଲୋଚନା ଚକ୍ରର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଗାମୀ 2019 ନିର୍ବାଚନରେ ସ୍ଥାନୀୟ ଅଞ୍ଚଳରେ ଜଣେ ଉଚ୍ଚଶିକ୍ଷିତ ସମାଜସେବୀ ତଥା ଶ୍ରମିକ ନେତା କେଦାରନାଥ ରଣାଙ୍କୁ ନଲା ବିଧାନସଭା ପ୍ରାର୍ଥୀ ଭାବେ ଦଳମତ ନିର୍ବିଶେଷରେ ତାଙ୍କୁ ସମର୍ଥନ କରିଥିଲେ। କଳାହାଣ୍ଡି ଜିଲ୍ଲା କୋକ୍ସରା ବ୍ଲକ କୋକ୍ସରା ପଞ୍ଚାୟତ ଚିଳିଗୁଡ଼ା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ସର୍ବମଙ୍ଗଳାଙ୍କ ବାର୍ଷିକ ଛତର ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସୋମବାର ମଧ୍ୟରାତ୍ରିରେ ଦେବୀଙ୍କ ଛତର ମନ୍ଦିରରୁ ବାହାରି ଗ୍ରାମର ଗୁଣ୍ଟିଆ ଘରକୁ ଆସିଥାନ୍ତି। ତା ପରଦିନ ପୁଣି ଥରେ ଦେବୀଙ୍କ ପ୍ରତିମା ଛତର ରୂପରେ ବାହାରି ମନ୍ଦିର ଅଭିମୁଖେ ବାହାରିଥାନ୍ତି। କଳାହାଣ୍ଡିର ବୀରବାଦ୍ୟ ଘୁମରା ସହ ବନାବାଡ଼ି ଓ ଘଣ୍ଟୁଆ ଦଳର ତାଳେ ତାଳେ ମାଙ୍କୁ ମନ୍ଦିରକୁ ନିଆହୁଏ। ଏହି ଛତର ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠେ ଗ୍ରାମ। ମାନସିକଧାରୀ ଓ ଶ୍ରଦ୍ଧାଳୁମାନେ ଶୁକ୍ଳ ଭୋଗରେ ମାଙ୍କୁ ପୂଜା ପାଠ କରିଥାନ୍ତି। ଅନ୍ୟ ଛତର ଯାତ୍ରାରେ ପଶୁପକ୍ଷୀ ବଳି ପଡ଼ୁଥିବା ବେଳେ ମା ସର୍ବମଙ୍ଗଳଙ୍କଠାରେ କେବଳ ଶୁକ୍ଳ ଭୋଗ୍ୟ ହିଁ ଲାଗିଥାଏ। ଏହି ଛତର ଯାତ୍ରାରେ ଜିଲ୍ଲା ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଅନ୍ୟ ଗାଁରଟା ରକ୍ତ ବୋଲି ହେଉଛି, ଆମ ଗାଁଟା ରକ୍ତ ବୋଲି ନାହିଁ। ଆମ ଗାଁରେ ଖାଲି ଇମୁଡ଼ୁ ସେମୁଡ଼ ପର୍ଯ୍ୟନ୍ତ ନଡ଼ିଆ ବୋଲି ଶୁକ୍ଳଭୋଗ ଆହୁରି ବହୁତ ସୁନ୍ଦରରେ ଆମର ଗୋଟେ ଗାଁର ଗୋଟେ ପରମ୍ପରା ହିସାବରେ ଆମର ଚାଲିଆସିଛି। ବହୁତ ସୁନ୍ଦରରେ ଆମର କାମଟା ଚାଲିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ପିଟାଟାଙ୍ଗର ଗ୍ରାମରେ ପାରିବାରିକ କଳହକୁ ନେଇ ଅଙ୍ଗନବାଡ଼ି କର୍ମିକା ଆତ୍ମହତ୍ୟା। ମୃତକ ହେଲେ ଗ୍ରାମର ସୁରେଶ ମୁଣ୍ଡାଙ୍କ ପତ୍ନୀ ମିନତୀ ମୁଣ୍ଡା। କିଛିଦିନ ହେବ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନମାଳିନ୍ୟ ଲାଗି ରହିଥିବା ବେଳେ ଗତକାଲି ରାତିରେ ମିନତୀ ଘରର ଶ୍ରେଣୀରେ ଲୁଗା ଦ୍ୱାରା ଝୁଲି ଆତ୍ମହତ୍ୟା କରିଥିଲେ। ଆଜି ସକାଳୁ ଘର ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଚଳାଇଛି। ପ୍ରେମୀ ଯୁଗଳଙ୍କ ଭିଡ଼ିଓ ଭାଇରାଲ ଘଟଣାରେ ଚାରିଜଣ ଅଭିଯୁକ୍ତଙ୍କୁ ଘଟଗାଁ ପୋଲିସ ଗିରଫ କରିଛି। ତିନିଦିନ ତଳେ ଘଟଗାଁ ଥାନା ଅନ୍ତର୍ଗତ ପୋଇଜାମଳା ଛକ ନିକଟସ୍ଥ ଅଟେଇ ସଂରକ୍ଷିତ ଜଙ୍ଗଲରେ ସ୍ଥାନୀୟ ଲୋକେ ଜଣେ କଲେଜ ଛାତ୍ରୀ ଓ ଯୁବକଙ୍କୁ ଆପତ୍ତିଜନକ ସ୍ଥିତିରେ ଧରିବା ସହ ଘଟଗାଁ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ପଚରାଉଚରା କରିବା ପରେ ତାଙ୍କ ପରିବାର ନିକଟରେ ଜିମା ଦେଇଥିଲେ। ସେମାନଙ୍କ ଘର ଆନନ୍ଦପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ତେବେ ପ୍ରେମୀ ଯୁଗଳ ଜଙ୍ଗଲ ମଧ୍ୟରେ ଥିବାବେଳେ ସ୍ଥାନୀୟ କିଛି ଯୁବକ ସମ୍ପୃକ୍ତ ଯୁବକକୁ ଠେଲାପେଲା କରିବା ସହ ଯୁବତୀଙ୍କୁ ଦୁର୍ବ୍ୟବହାର କରିବା ବେଳର ଏକ ଭିଡ଼ିଓ ଭାଇରାଲ କରିଥିଲେ। ଏହି ଦୃଶ୍ୟ ଭାଇରାଲ ହେବା ପରେ ସମ୍ପୃକ୍ତ ଯୁବକର ବାପା ଘଟଗାଁ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରି ସ୍ଥାନୀୟ ଅଞ୍ଚଳର ଚାରିଜଣ ଯୁବକକୁ ଗିରଫ କରିଛି। ସେ ଭାଇରାଲ ଭିଡ଼ିଓ ଦେଖିଲା ପରେ ଆମର ପୋଲିସ ତରଫରୁ ଗୋଟେ ଇନକ୍ୱାରି ହେଇଥିଲା। ସେ ଇନକ୍ୱାରି ସମୟରେ ପୁଅର ବାପା ଗୋଟେ ଅଭିଯୋଗ କଲେ। ସେ ଅଭିଯୋଗ କ୍ରମେ ଗୋଟେ କେସ୍ ହେଇଛି, ଘଟଗାଁ ଥାନା କେସ୍ ନମ୍ବର 163 ଅଣ୍ଡର ସେକ୍ସନ 341 323 294 354 ଏ 354 ବି 387 506 34 IPC ଆଉ 67 IT ଆକ୍ଟ ଅନୁସାରେ କେସ୍ ହେଇଛି। କେସ୍ ହେଲା ପରେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ଖଇରପୁଟ ବ୍ଲକ ସଦର ମହକୁମାରେ ମହିଳାମାନେ ପାନୀୟ ଜଳ ସମସ୍ୟା ନେଇ ବ୍ଲକ କାର୍ଯ୍ୟାଳୟକୁ ଯାଇ ଦାବିପତ୍ର ପ୍ରଦାନ କରିଛନ୍ତି। ସ୍ଥାନୀୟ ସରପଞ୍ଚ ଭୁଦ୍ରା ଧାଙ୍ଗଡ଼ାଙ୍କ ମାଝି, ପିଓ ଅଜୟ କୁଣ୍ଡୁ ଏବଂ ଗ୍ରାମ୍ୟ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ଭୀଷ୍ମ ମଲ୍ଲିକଙ୍କୁ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ହରିପୁଟ ବଜାର ସାହି, କଲୋନୀ ସାହି, କୁମ୍ଭାର ସାହି, ଶିକ୍ଷକ କଲୋନୀରେ ବସବାସ କରୁଥିବା ଲୋକେ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି। ଏହିସବୁ ସାହିରେ ପାଇପ୍ରେ ପାଣି ଆସୁନଥିବାରୁ ବାଧ୍ୟ ହୋଇ ସେମାନେ ବାହାରୁ ପାଣି ଆଣି ପିଇବା ପାଇଁ ବ୍ୟବହାର କରୁଛନ୍ତି। ତେବେ ଅଳ୍ପଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ କରାଯିବ ବୋଲି ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ଯଦି ପାନୀୟ ଜଳ ସମସ୍ୟାର ସମାଧାନ ନ ହୁଏ ତାହେଲେ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି।
ଆସିବା ପରବର୍ତ୍ତୀ ଖବରକୁ। ମାଲକାନଗିରି ଜିଲ୍ଲା 30 ନମ୍ବର ସବୁଠାରୁ ପଛୁଆ ଜିଲ୍ଲା ଭାବରେ ପରିଚିତ ଅଛି। କାଙ୍ଗୁରକୁଣ୍ଡା ପଞ୍ଚାୟତର ସାଲିମରିକୁଣ୍ଡା ଗ୍ରାମରେ ଉତ୍ତମ ମଲ୍ଲିକ ସେବା ଟ୍ରଷ୍ଟ ତରଫରୁ ଏକ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଉନ୍ମୋଚନ ହୋଇଛି। ଏ ଗ୍ରାମରେ 170 ଘର ରହିଥିବା ବେଳେ 1500ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। 7ଟି ନଳକୂପ ଥିବାବେଳେ 4ଟି ନଳକୂପ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ସେଥିରୁ ମଧ୍ୟ ଖରାପ ପାଣି ବାହାରିବା ଫଳରେ ଲୋକଙ୍କୁ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାକୁ ଦେଖାଦେଇଛି। ବିଶେଷ କରି କିଡ଼ନୀ ରୋଗଙ୍କ ସଂଖ୍ୟା ଜିଲ୍ଲାରେ ବଢ଼ିବା ଲାଗିଛି। ସୁନାମଧନ୍ୟ ସମାଜସେବୀ ଉତ୍ତମ ମଲ୍ଲିକ ମାଲକାନଗିରି ଜିଲ୍ଲାରେ ପଛୁଆ ଗରିବ ତଥା ରୋଗୀଙ୍କ ପାଇଁ ଭଗବାନ ସାଜିଛନ୍ତି। ନିଜର କଷ୍ଟଲବ୍ଧ ଧନକୁ ଲୋକସେବାରେ ସମର୍ପିତ କରିଦେଇଛନ୍ତି। ପୁଞ୍ଜି ପାର୍ଟି ଲୋକପ୍ରତିନିଧି ସରକାର ଓ ପ୍ରଶାସନକୁ ଦେଖାଇଛନ୍ତି କେମିତି ସେବା କରାଯାଏ। ଏଥିପାଇଁ ବିଭିନ୍ନ 12 ଗୋଟି ଗ୍ରାମରେ ପ୍ରକଳ୍ପ ତିଆରି ନିମନ୍ତେ ଲକ୍ଷ୍ୟ ରଖିଛନ୍ତି। ପ୍ରତିଟି ପ୍ରକଳ୍ପ ପାଇଁ 750,000 ଟଙ୍କା ଖର୍ଚ୍ଚ ହୋଇଛି। ଏମିତି ଲକ୍ଷ୍ୟ ରଖିଛନ୍ତି 12ଟି ସ୍ଥାନରେ ଏହି ପ୍ରକଳ୍ପ ତିଆରି କରିବ ବୋଲି। 12ଟି ମଧ୍ୟରୁ 4ଟି ସ୍ଥାନରେ କାମ ସମ୍ପୂର୍ଣ୍ଣ ହୋଇସାରିଲାଣି। ସେତିକି ନୁହେଁ, ବିଭିନ୍ନ ସମୟରେ ବିଭିନ୍ନ କ୍ଷେତ୍ରରେ ତାଙ୍କର ଅନୁଦାନ ଓ ଅବଦାନ ଅତୁଳନୀୟ ବୋଲି ଅଞ୍ଚଳବାସୀମାନେ ପ୍ରକାଶ କରିଛନ୍ତି। I support my father a lot in doing this social work because social work is a responsibility of a good citizen. So we have to prove that we are a good citizen, and my father is proving that he is a good citizen of India because he is immensely working hard for the development of the district. ସର୍ଣ୍ଣକୁଣ୍ଡାର ଗାଁର ଆମେ କହୁଛୁ ମୁଖ୍ୟମନ୍ତ୍ରୀର ଗାଁ ଆମେ ପାଣି ଦେଲା ଭଲ ଭଲ ଉଦ୍ଘାଟନର କାଙ୍ଗୁରକୁଣ୍ଡା ଗ୍ରାମ ପଞ୍ଚାୟତ ସାଲମେର କୁଣ୍ଡାଠାରେ ଆଜି ଆୟୋଜିତ ଯେ ଧନ୍ୟବାଦ ଦେବା ଉତ୍ତମ ମଲ୍ଲିକଙ୍କୁ। ବିଶୁଦ୍ଧ ପାଣି ଲୋକଙ୍କର ରୋଗରୁ ମୁକ୍ତି କରିବା ପାଇଁ ଏବଂ ଭଲ ଗୋଟେ ପଦକ୍ଷେପ ନେଇଥିବାରୁ, ଏଭଳି ଏକ ପଦକ୍ଷେପ ନେଇଛନ୍ତି। ବିଶୁଦ୍ଧ ପାଣି ପିଇବା, ଶିକ୍ଷା କ୍ଷେତ୍ର ବିକାଶ କରିବା ଏବଂ ନିଜସ୍ୱ ଫଣ୍ଡରୁ ଖର୍ଚ୍ଚ କରିକି ଲୋକଙ୍କ ସେବାରେ ଯୋଗାଇ ଦେଇଥିବା ଏକ ଐତିହାସିକ ପଦକ୍ଷେପ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ହୋଇଯାଇଛି ବ୍ରେକ୍ ପର ଦେଖିବା ଅନ୍ୟାନ୍ୟ ଖବର।